ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଲେଖିବା ସମ୍ବାଦପତ୍ର ବିଷୟରେ ଏକ ସୁନ୍ଦର ରଚନା। ତ ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ପରିବର୍ତ୍ତନଶୀଳ ପୃଥିବୀରେ ପ୍ରତି ମୁହୂର୍ତ୍ତରେ ସାମାଜିକ, ରାଜନୈତିକ ତଥା ସାଂସ୍କୃତିକ ପରିବର୍ତ୍ତନ ଘଟି ଚାଲିଛି। ପୃଥିବୀର ସାମ୍ପ୍ରତିକ ପରିବର୍ତ୍ତନ ବିଷୟରେ ଜାଣିବା ପାଇଁ ଯେତେ ସବୁ ମାଧ୍ୟମ ରହିଛି, ସମ୍ବାଦପତ୍ରର ଭୂମିକା ତନ୍ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୂଚନା ଦେବା ବ୍ୟତୀତ ସମ୍ବାଦପତ୍ର ପ୍ରତ୍ୟେକ ନାଗରିକକୁ ଶିକ୍ଷିତ ଓ ସଚେତନ କରାଇଥାଏ। ଏବେ ଆମେ ଲେଖିବା ପୂର୍ବ କଥା। ଛାପା ସମ୍ବାଦପତ୍ର ପୃଥିବୀରେ ପ୍ରଥମେ ଚୀନରେ ବାହାରିଥିବା କଥା କୁହାଯାଏ। ଭାରତରେ ଇଂରେଜମାନେ ପ୍ରଥମେ 1780ରେ ବେଙ୍ଗଲ ଗେଜେଟ୍ ନାମକ ସମ୍ବାଦପତ୍ର ପ୍ରକାଶ କଲେ। ଓଡ଼ିଶାରେ ସାଧୁସୁନ୍ଦର ଦାସ ପ୍ରଥମେ କୁଜିବର ପତ୍ରିକା ପ୍ରକାଶ କରିଥିଲେ। ଏହାପରେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପ୍ରକାଶ କଲେ। ଭାରତରେ ଷ୍ଟେଟ୍ସମ୍ୟାନକୁ ପ୍ରାଚୀନ ପତ୍ରିକା ଭାବରେ ଗ୍ରହଣ କରାଯାଏ। ଏବେ ଆମେ ଲେଖିବା ଉପାଦେୟତା। ପ୍ରତ୍ୟେକ ନାଗରିକମାନଙ୍କର ଦୃଷ୍ଟିକୋଣରୁ ସାଧାରଣ ଲୋକମାନଙ୍କ ନିକଟରେ ଦେଶ ବିଦେଶର ଖବର ପହଞ୍ଚାଇ ତାର ଚିନ୍ତା ଓ ଚେତନାକୁ ମାର୍ଜିତ ଓ ବିକଶିତ କରିବା ସମ୍ବାଦପତ୍ରର ଦାୟିତ୍ୱ। ସମ୍ବାଦପତ୍ରରେ ପ୍ରକାଶିତ ବିଶିଷ୍ଟ କବି, ଲେଖକ ଓ ପ୍ରାବନ୍ଧିକଙ୍କ ଉଚ୍ଚକୋଟୀର ଲେଖା ପାଠ କଲେ ମାନସିକ ଶକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ଜ୍ଞାନର ପରିସର ବୃଦ୍ଧି ହୋଇଥାଏ। ସମ୍ବାଦପତ୍ର ସମାଜର ଦର୍ପଣ ତୁଲ୍ୟ, କାରଣ ଜନସମାଜର ସମସ୍ତ ଦୁଃଖ ସୁଖ, ସୁବିଧା ଓ ଅସୁବିଧା ସମ୍ବାଦପତ୍ରରେ ପ୍ରତିଫଳିତ ହୋଇଥାଏ। ସମ୍ବାଦ ସଂଗ୍ରହ ପାଇଁ ଦେଶ ବିଦେଶରେ ଅନେକ ସାମ୍ବାଦିକ ଅଛନ୍ତି। ସେମାନେ ସମ୍ବାଦ ପଠାଇଲେ ଖବରକାଗଜରେ ତାହା ଛପା ହୁଏ। ଖେଳର ବିବରଣୀ ସହିତ ବିଭିନ୍ନ ପ୍ରକାରର ବିଜ୍ଞାପନ ମଧ୍ୟ ଏଥିରେ ସ୍ଥାନ ପାଇଥାଏ। ଏବେ ଆମେ ଲେଖିବା ଶେଷ କଥା। ସମ୍ବାଦପତ୍ର ଆମ ଜନସମାଜର ଏକ ଅଭିନ୍ନ ଅଙ୍ଗ କହିଲେ କୌଣସି ଅଯୁକ୍ତି ହେବ ନାହିଁ। ପ୍ରତିଦିନ ସକାଳୁ ଆମେ ଦେଶ ବିଦେଶର ଖବର ଜାଣିବା ପାଇଁ ସମ୍ବାଦପତ୍ରକୁ ଲୋଡ଼ୁଥାଉ। ଏଥିପାଇଁ ଏହାର ବିକାଶ କ୍ଷେତ୍ରରେ ଧ୍ୟାନ ଦେବା ଏବଂ ଏହାକୁ ସମସ୍ତ ଜନସମାଜ ସମ୍ମୁଖରେ ଆହୁରି ଉନ୍ନତ କରି ଗଢ଼ି ତୋଳିବା ଆମର ପ୍ରମୁଖ କର୍ତ୍ତବ୍ୟ। ଧନ୍ୟବାଦ। ଆଗକୁ ଏହିପରି ସୁନ୍ଦର ସୁନ୍ଦର ରଚନା ଓ ଅନ୍ୟାନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।